ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଘରେ ଯଦି ଅଭାବ ଲାଗି ରହିଥାଏ ନା, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ନିହାତି ଲଗାନ୍ତୁ। ଏହା ଯଦି ପାଳନ କରିବେ ନା, ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେବ। ଆଉ ଆପଣଙ୍କ ଦିନଟି ମଙ୍ଗଳମୟ ହେବ, ଆପଣଙ୍କ ଚଲାପଥ ମଧ୍ୟ ମଙ୍ଗଳମୟ ହେବ। ଆଜ୍ଞା, ଯଦି ଆମେ ନ୍ୟାୟ ପଥରେ ଯିବା ନା, ଆମକୁ ଭଗବାନ ସାହାଯ୍ୟ କରିବେ। ଆମ ପାଖରେ ଆଜ୍ଞା ଧନ ପଛେ ନଥାଉ, କିନ୍ତୁ ମନ ଯଦି ସଫା ଅଛି ନା, ଭଗବାନ ମଧ୍ୟ ଆମ ପାଖରେ ହାର ମାନିଯିବେ। କାହିଁକି ନା ଆମେ ନ୍ୟାୟ ଆଉ ଅନ୍ୟାୟ ଭିତରେ ଫରକ ଦେଖିବା। କାହିଁକି ନା ନ୍ୟାୟ କରିଥିବା ଲୋକ କେବେ ବି ସିଏ ଟଙ୍କା ପଇସା ଚାହେଁନି। ଯିଏ ଅନ୍ୟାୟ କରୁଥାଏ ନା, ସେ ସବୁବେଳେ ଟଙ୍କା ପଇସା ହିଁ ଚାହିଁଥାଏ। ସେଥିପାଇଁ ଆମେ ନ୍ୟାୟ ଧର୍ମରେ ଗଲେ ଆମକୁ ଭଗବାନ ସାହାଯ୍ୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।